କିଏ କହୁଥିଲା ବିବାହର ପୂର୍ଣ୍ଣତା ଥାଏ, କିଏ କହୁଥିଲା ବାଡ଼ୁ ହାତ ପାଣି ପାଇଲେ ପିତୃପୁରୁଷ ମୁଖ୍ୟ ହୁଅନ୍ତିନି, କିଏ କହୁଥିଲା ସ୍ତ୍ରୀ ବିନା ସଂସାର ଅଧା, ନାରୀ ବିନା ଜୀବନ ଅଧା। ଭୁଲ, ସବୁ ଭୁଲ, ସବୁ ମିଛ, ସବୁ ମିଛ। ଆରେ ଯୋଉମାନେ କହୁଥିଲେ ସେମାନେ ଆଜି ଦେଖିଛ ଗୋଟେ ସ୍ତ୍ରୀ ପାଇଁ ଜଣେ ପୁଅ ତା ବାପା ମାଆକୁ କେମିତି ଅଲଗା କରୁଛି। ସମ୍ପର୍କ ତ ମିଛ